ଚାକର ବାସ୍ ତୁ କିଏ ବେ ବାସ୍ ବାସ୍ ଓକେ ମୁଁ ବା ତାକୁ ଅଥରିଟି ଦେଇଛି। ଓ କିଏ ବେ ଠିକ୍ ଅଛି ତୁ ବାଳ ଛିଣ୍ଡେଇବୁ ନା ଓକେ ବାକି ହାଣିକି ତତେ ଗର ଗର କରିଦେବି ଶଳା ବାସ୍ ତୁ ଚିହ୍ନିନୁ ଓକେ ଦି ଗର କରିଦେବି ତତେ ଥ୍ୟାଙ୍କ ୟୁ ଥାଙ୍କୁ କଣ କହୁଛୁ ଶଳା ଥ୍ୟାଙ୍କ ୟୁ ଶଳା ଆମେ ତିନି ଭାଇ ବେ ତୁ ଗୋଟିଏ ବାପା ମାର ପୁଅ ତତେ ମୁଁ ଦି ଗର କରିଦେବି ମୁଁ କାହିଁ ତମ ସହିତ କଥା କହିବି ତମେ କଣ ଅଥରିଟି ମୋର ଏଠୁ କଣ ବାଳ କେସ୍ କରିଦେବୁ ବାସ୍ ବାସ୍ ସକାଳୁ ଘରକୁ ଗଲି ବାହାରି ଦେଖିଆ ତମେ ଚାଉଳ ଏ ପାଇନା ସେ ଫୋନ ଧରିକି ତମେ ସବୁ ଛିଡା ହେଇକି ଗପୁଥିଲ ନା କୁଡି ଖାଇ ଯାଇଛି ଏତେ ଚାଉଳ ସେତେ ଚାଉଳ ତମେ ଏମୁଠୁ ସବୁ କହୁନା ହିସାବ କେତେ କିଲୋ ଠିକ୍ ଅଛି ଆପଣ ମାନେ ଦେଇଛନ୍ତି ଆପଣ ଦେଇଛନ୍ତି ଏତେ ବିଚଳିତ ହେବାର କିଛି ଆବଶ୍ୟକତା ନାହିଁ ଲୋକ ପାଇଏ ମୋ ପରିବାର ଇଏ ହଁ ମୁଁ ଠିକ୍ ଅଛି ଖୋଲି ମାଇକିଆ ବାଡ଼ାବେ ହଁ ଖୋଲି ମାଇକିଆ ବାଡ଼ାବେ ବାସ୍ ଲୋକ ଅଛନ୍ତି ଏଠି ମଦ ପେଇକି ଲୋକଙ୍କୁ ହେଲା ଚାକର ବାସ୍ ତୁ କିଏ ବେ ବାସ୍ ବାସ୍ ଓକେ ମୁଁ ବା ତାକୁ ଅଥରିଟି ଦେଇଛି। ଓ କିଏ ବେ ଠିକ୍ ଅଛି ତୁ ବାଳ ଛିଣ୍ଡେଇବୁ ନା ଓକେ ବାକି ହାଣିକି ତତେ ଗର ଗର କରିଦେବି ଶଳା ବାସ୍ ତୁ ଚିହ୍ନିନୁ ଓକେ ଦି ଗର କରିଦେବି ତତେ ଥ୍ୟାଙ୍କ ୟୁ ଥାଙ୍କୁ କଣ କହୁଛୁ ଶଳା ଥ୍ୟାଙ୍କ ୟୁ ଶଳା ଆମେ ତିନି ଭାଇ ବେ ତୁ ଗୋଟିଏ ବାପା ମାର ପୁଅ ତତେ ମୁଁ ଦି ଗର କରିଦେବି ମୁଁ କାହିଁ ତମ ସହିତ କଥା କହିବି ତମେ କଣ ଅଥରିଟି ମୋର ଏଠୁ କଣ ବାଳ କେସ୍ କରିଦେବୁ ବାସ୍ ବାସ୍ ସକାଳୁ ଘରକୁ ଗଲି ବାହାରି ଦେଖିଆ ତମେ ଚାଉଳ ଚାକର ବାସ୍ ତୁ କିଏ ବେ ବାସ୍ ବାସ୍ ଓକେ ମୁଁ ବା ତାକୁ ଅଥରିଟି ଦେଇଛି। ଓ କିଏ ବେ ଠିକ୍ ଅଛି ତୁ ବାଳ ଛିଣ୍ଡେଇବୁ ନା ଓକେ ବାକି ହାଣିକି ତତେ ଗର ଗର କରିଦେବି ଶଳା ବାସ୍ ତୁ ଚିହ୍ନିନୁ ଓକେ ଦି ଗର କରିଦେବି ତତେ ଥ୍ୟାଙ୍କ ୟୁ ଥାଙ୍କୁ କଣ କହୁଛୁ ଶଳା ଥ୍ୟାଙ୍କ ୟୁ ଶଳା ଆମେ ତିନି ଭାଇ ବେ ତୁ ଗୋଟିଏ ବାପା ମାର ପୁଅ ତତେ ମୁଁ ଦି ଗର କରିଦେବି ମୁଁ କାହିଁ ତମ ସହିତ କଥା କହିବି ତମେ କଣ ଅଥରିଟି ମୋର ଏଠୁ କଣ ବାଳ କେସ୍ କରିଦେବୁ ବାସ୍ ବାସ୍ ସକାଳୁ ଘରକୁ ଗଲି ବାହାରି ଦେଖିଆ ତମେ ଚାଉଳ ଚାକର ବାସ୍ ତୁ କିଏ ବେ ବାସ୍ ବାସ୍ ଓକେ ମୁଁ ବା ତାକୁ ଅଥରିଟି ଦେଇଛି। ଓ କିଏ ବେ ଠିକ୍ ଅଛି ତୁ ବାଳ ଛିଣ୍ଡେଇବୁ ନା ଓକେ ବାକି ହାଣିକି ତତେ ଗର ଗର କରିଦେବି ଶଳା ବାସ୍ ତୁ ଚିହ୍ନିନୁ ଓକେ ଦି ଗର କରିଦେବି ତତେ ଥ୍ୟାଙ୍କ ୟୁ ଥାଙ୍କୁ କଣ କହୁଛୁ ଶଳା ଥ୍ୟାଙ୍କ ୟୁ ଶଳା ଆମେ ତିନି ଭାଇ ବେ ତୁ ଗୋଟିଏ ବାପା ମାର ପୁଅ ତତେ ମୁଁ ଦି ଗର କରିଦେବି ମୁଁ କାହିଁ ତମ ସହିତ କଥା କହିବି ତମେ କଣ ଅଥରିଟି ମୋର ଏଠୁ କଣ ବାଳ କେସ୍ କରିଦେବୁ ବାସ୍ ବାସ୍ ସକାଳୁ ଘରକୁ ଗଲି ବାହାରି ଦେଖିଆ ତମେ ଚାଉଳ ଏ ପାଇନା ସେ ଫୋନ ଧରିକି ତମେ ସବୁ ଛିଡା ହେଇକି ଗପୁଥିଲ ନା କୁଡି ଖାଇ ଯାଇଛି ଏତେ ଚାଉଳ ସେତେ ଚାଉଳ ତମେ ଏମୁଠୁ ସବୁ ହିସାବ କେତେ କିଲୋ ଠିକ୍ ଅଛି ଆପଣ ମାନେ ଦେଇଛନ୍ତି ଆପଣ ଦେଇଛନ୍ତି ଏତେ ବିଚଳିତ ହେବାର କିଛି ଆବଶ୍ୟକତା ନାହିଁ ଲୋକ ପାଇଏ ମୋ ପରିବାର ଇଏ ହଁ ମୁଁ ଠିକ୍ ଅଛି ଖୋଲି ମାଇକିଆ ବାଡ଼ାବେ ଖୋଲି ମାଇକିଆ ବାଡ଼ାବେ ବାସ୍ ଲୋକ ଅଛନ୍ତି ଏଠି ମଦ ପେଇକି ଲୋକଙ୍କୁ ହେଲା ନାଟକ